बर्तमान बीजेडी भोट बीजेपी भोट डिजन हो तो आशा करती महम्मद मुकी मिला परिस्थिति सृष्टि हो सालेपुर कटक बारगोटी आसन सृष्टि किसी कहबनी एटि सालेपुर ब्लक में गत थर निर्वाचन जे हिमांशु महांती समर्थन प्रशांत के समर्थन सी आउ समर्थन करूना बहु लोक बर्तमान प्रशांत विरुद्ध आसिक बीजेपी शिविर अच्छा किसी कांग्रेस शिविर अच्छा तेणु प्रशांत भोट हार से भोट हार जब कमी पारे जब बसंत बरा भोट हार कम आपण हिंदू भोट डिजन हो आमे वर्तमान रहीचु सालेपुर निर्वाचन मंडली रे सालेपुर निर्वाचन मंडली रे कहार पल्ला भारी पड़ुची एवं कौन रही निर्वाचन पाणीपाग से नहीं आम आलोचना करवा आम सहित रही वरिष्ठ सांबादिक अक्षय बाबू तांको सहित आलोचना करवा अक्षय बाबू आप स्वागत करेंगे न्यूज 18 लोकल को जाओ धन्यवाद दौ जोरदार प्रचार हो चलित निर्वाचन में जहाँ कहला बीजेडी बीजेपी प्रतिद्वंदा करेंगे ताइनी वर्तमान तृतीय पक्ष बाहर आम कांग्रेस दल पक्ष जातीय कांग्रेस दल पर टिकट पाई इंजीनियर आकिब खाँ बर्तमान निर्णायक भूमिकार अच्छा आपड़ जानते हैं सालेपुर निर्वाचन मंडल 29,800 के मुसलिम अच्छा टांगी में आप 14,600 मुसलिम पखापाखि 44,000 मुसलिम संप्रदायर भोट अच्छी जदि 4,000 लोक भोट न दिखती 40,000 पुलिंग हुए तो आकिब खाँ सपक्ष में प्राय 35,000 जब देखा एक चर्चित चेहरा 2014 मसीह कांग्रेस रु प्रार्थी होते विजय ध्वजा सालेपुर निर्वाचन मंडल उड़ाई थे तो कौन लगुच 2019 निर्वाचन में से लड़िले हारे प्रशांत बेहरा ठू 24 जब बीजेपी लड़ी था कौन होता 24 निर्वाचन लड़ते अलग प्रकार चित्र सालेपुर निर्वाचन देखा जाता तेणु से जो कटक बारवाटी में बीजेडी जॉइन कले कटक बारवाटी में टिकट दिहला जदि से लड़ी कि तार प्रभाव कौन पड़ा आगु कह उचित नुह कि कही था प्रकाश बराट लड़ी भिन्न एक परिस्थिति सृष्टि प्रायतः लड़े जोरदार होता है जितिया कथ जो निर्वाचन होती भोट गणा गणती है से बर्तमान प्रतिद्वंदी जी थे प्रशांत बेहरा सहित घमाघट लड़े होता जितवा हार से तो अलग कथा कि लड़ीटा जोरदार होता जदि देखा वर्तमान ये जो निर्वाचन होवाचन तो आप जानते हैं बीजेपी जी प्रार्थी होती अरिंदम राय बीजेपी प्रार्थी करेतु प्रसाद प्रकाश बेहरा जाकि बीजेडी सामिल है बारवाटी कटक बारवाटी लड़िले तो बीजेपी भरोसा कर अरिंदम राय को आपटे अरिंदम को टक्कर देवाई बीजेपी बीजेडी प्रार्थी कर प्रशांत बेहरा 2019 जी लड़ी थे निर्वाचन जीति कांग्रेस प्रार्थी होती याकूब उजमान खा एथर ए तीन जन भितर कहार वेट रोच जीति पारे आलोचना हो बर्तमान आपड़ी देखिए प्रशांत बाबू जी जीति 1,04,000 भोट पाई प्राय पखापाखि 32,000 भोट्रे विपक्ष प्रार्थी प्रशांत बरा हर कि निर्वाचित होते से भिन्न परिस्थिति थी रवीन्द्रनाथ जो कांग्रेस टिकट पाई से अमानत रही 5,000 के भोट पाई तेणु एथरक चलित निर्वाचन में कांग्रेस भोट गत निर्वाचन तक सपक्ष में पड़ा कारण प्रार्थी कई ना कांग्रेस जो भोट होता कांग्रेस सालेपुर जो पारंपरिक भोट था कांग्रेस से प्रशांत बेहरा सपक्षा एवं से पारंपरिक भोटर परिवर्तन होती लोक मैंने कांग्रेस सपक्ष में बर्तमान आसुंच कांग्रेस शिविर में उत्साह देखाई जे आकू खाँ भि जन तुंग नेता जड़े उदयमान युवनेता कांग्रेस प्रार्थी कर देखिए राहुल गांधी सभार सालेपुर निकट तो कूड़ी से जनसमागम होता जहाँ फल कांग्रेस संगठनटा गोटे सक्रिय भाव में ये कार्य कर लोक मैंने पर नारा देखिए कांग्रेस सरकार आसू से सामिल होती गोटे जिनस देखा ये जो प्रशांत बेहरा विगत दिन निर्वाचन में विधायक होते जनसंतोष देखा मिलूँ अनेक जगह रास्ता होना अनेक जगह मौलिक सुविधा सब दूर होना जनता जनसंत देखिए आपड़ के जन वरिष्ठ सांबादिक गत निर्वाचन में सहित जो थे सहित जो निर्वाचन जो मैंने दलय कर्मी बीजेडी दल कर्मी थे असंतुष्ट होतेक समर्थन करकिब खाँ को केतक समर्थन बीजेपी पार्टी अरिंदम राय को तेणु दल भितर कि विद्रोह देखाई कि प्रशांत बेहरा से विद्रोह को दमन करने से नवीन पटनायक स्वच्छ शासन को लोक मैं पहुँचा उद्यम कर घन घन गस्त कर संगठन कर लोकंर सुख दुखें सामिल भी होती तेणु सी संगठन को ठीक रखिंट किंतु निर्वाचन में संगठनटा के साज्य कर बर्तमान प्रश्नवाची सृष्टि ये सृष्टि जे कांग्रेस प्रार्थी
ଯେତିକି ଭୋଟ୍ ପାଇବେ ବର୍ତ୍ତମାନ ଆପଣ ଦେଖନ୍ତୁ କଂଗ୍ରେସ ପ୍ରାର୍ଥୀ ଯେଉଁ ଦୁଇଟା ପଞ୍ଚାୟତରେ ଯଦି ଦୁଇଟା ବ୍ଲକ୍ରେ ଯଦି କଂଗ୍ରେସ ସପକ୍ଷରେ 40,000 ଭୋଟ୍ ମାନେ କଂଗ୍ରେସ ମୁସଲିମ ସମ୍ପ୍ରଦାୟ ଭୋଟ୍ ଯଦି 35,000 ପାଆନ୍ତି ତାହେଲେ ଜେନେରାଲ୍ ଯେଉଁମାନେ ଅଛନ୍ତି ପ୍ରାର୍ଥୀ ଜେନେରାଲ୍ ସମ୍ପ୍ରଦାୟର ମାନେ ହିନ୍ଦୁ ଭୋଟ୍ ଯଦି ସେ 20-25,000 ପାଇଯାଇଛନ୍ତି ତାହେଲେ ଆପଣ ଦେଖନ୍ତୁ ସେ 60-65,000 ଭୋଟ୍କୁ ପଳେଇଆସିବେ ଆକୁ ଖାଁକୁ। ଆପଣ ଦେଖନ୍ତୁ ପ୍ରଶାନ୍ତ ବେହେରାଙ୍କର ଯଦି 35,000 ଭୋଟ୍ କମିଯାଏ, ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ୍ଟା କମିଯାଏ, ପ୍ରଶାନ୍ତ ବେହେରା ପଳେଇଆସିବେ 65,000କୁ। ଦେନ୍ 65,000 ପଳେଇଲେ ପ୍ରଶାନ୍ତ ବେହେରା ମାନେ ଗତଥରକ ମଧ୍ୟ 2014ରେ ବଦ୍ରିନାରାୟଣ ଦାସ CPMରୁ ଯେଉଁ ଠିଆ ହୋଇଥିଲେ ଟାଙ୍ଗୀରେ, ସେ ମଧ୍ୟ 4,800 ଭୋଟ୍ ପାଇଥିଲେ। ସେ ଟାଙ୍ଗୀରେ ଯେଉଁ 4,800 ଭୋଟ୍, ସେ ବର୍ତ୍ତମାନ ଯାହାଫଳରେ ପ୍ରଶାନ୍ତ ବେହେରା ହାରି ଯାଇଥିଲେ, ଏଠି ପ୍ରକାଶ ବେହେରା ଜିତିଥିଲେ ମାତ୍ର 2,000 କେତେରେ, ବର୍ତ୍ତମାନ 2014 ଜିତିଥିଲେ। ତେଣୁ ବର୍ତ୍ତମାନ ଯଦି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆପଣ ଦେଖିବେ ଟାଙ୍ଗୀ ଯେଉଁ ଭୋଟ୍ ଅଛି 4,000, ଟାଙ୍ଗୀର 80,000 ପାଖାପାଖି ଭୋଟର, ସେଥିରୁ 4,000 ଭୋଟ୍ ଯଦି ପଳେଇବ ବଦ୍ରି ଦାସ ନାରାୟଣ ଦାସଙ୍କ ସପକ୍ଷରେ, ଏବଂ ସେଠି ଯଦି ମୁସଲିମ ସମ୍ପ୍ରଦାୟ ଯେଉଁ ଭୋଟ୍ ଅଛନ୍ତି 14,000 ପାଖାପାଖି, ସେଠୁ ଯଦି ପଳେଇବ କିଛି ଭୋଟ୍, ସେଠି ଆପଣ ଦେଖିବେ ଟାଙ୍ଗୀ ଭୋଟ୍ ଉପରେ ନିର୍ଭର କରେ, ଅଧିକାଂଶ ସମୟରେ ହାର ଜିତ୍ ନିର୍ଭର କରେ। ତେଣୁ ଟାଙ୍ଗୀ ଭୋଟ୍ରେ ଯଦି ପ୍ରଶାନ୍ତ ବେହେରାଙ୍କର ସେଠି ସଂଗଠନ ସୁଦୃଢ଼ ଥିବ ତାହେଲେ ସେ ହୁଏତ ଜିତିପାରିବେ। ଟାଙ୍ଗୀ ଭୋଟ୍ରେ ସଂଗଠନ ଦୁର୍ବଳ ଥିବ ତାହେଲେ ପ୍ରଶାନ୍ତ ବେହେରାଙ୍କର ବିରୋଧରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଦଳ ଦୁଇଟା, ଗୋଟେ ବିଜେପି ଦଳ କାମ କରୁଛି, କଂଗ୍ରେସ କାମ କରୁଛି, ଏବଂ ସେଠି କାମ କରୁଛି CPIM କାମ କରୁଛି, ବାମପନ୍ଥୀ ସାମ୍ମୁଖ୍ୟ କାମ କରୁଛି, ସେ ଭୋଟ୍ ଗୁଡ଼ା ଯଦି ସଂଗ୍ରହ କରିଦେବେ ତାହେଲେ ପ୍ରଶାନ୍ତ ବେହେରାକୁ ସମସ୍ୟା ସୃଷ୍ଟି ହେବ। ସାଲେପୁର ବ୍ଲକ୍ରେ ମଧ୍ୟ ଆପଣ ଦେଖିବେ ଯେଉଁମାନେ ଗତଥର ନିର୍ବାଚନରେ ପ୍ରଶାନ୍ତକୁ ସମର୍ଥନ କରିଥିଲେ, ଆପଣ ଲୋଲୁପ ବିଶ୍ୱାଳ କୁହନ୍ତି ଦୀପାଞ୍ଚଳରେ ଜଣେ ଟାଣୁଆ ନେତା, ସେ ମଧ୍ୟ ପ୍ରତାପଙ୍କ ସମର୍ଥକ, ଆପଣ ଧ୍ରୁବ ମହାନ୍ତି କୁହନ୍ତୁ, ସେକଡ଼େ ଆପଣଙ୍କର ସେକଡ଼େ ଦୀପାଞ୍ଚଳ ଛାଡ଼ିକି ଆପଣ ଦେଖନ୍ତୁ ଟାଙ୍ଗୀରେ ମଧ୍ୟ ସେଭଳି ସମସ୍ୟା ସୃଷ୍ଟି ହୋଇଛି। ଏଠି ମଧ୍ୟ ସାଲେପୁର ବ୍ଲକ୍ରେ ଗତଥର ନିର୍ବାଚନ ଯେ ହିମାଂଶୁ ମହାନ୍ତି ତାଙ୍କ ସମର୍ଥନରେ ପ୍ରଶାନ୍ତଙ୍କ ସମର୍ଥନ, ସେ ମଧ୍ୟ ଆଉ ସମର୍ଥନ କରୁନାହାନ୍ତି। ବହୁ ଲୋକ ବର୍ତ୍ତମାନ ପ୍ରଶାନ୍ତଙ୍କ ବିରୁଦ୍ଧରେ ଆସିକି ବିଜେପି ଶିବିରରେ ଅଛନ୍ତି, କିଛି କଂଗ୍ରେସ ଶିବିରରେ ଅଛନ୍ତି। ତେଣୁ ପ୍ରଶାନ୍ତଙ୍କର ଭୋଟ୍ ହାର, ସେ ଭୋଟ୍ ହାର ଯଦି ସେ କମିପାରେ ଯଦି ପ୍ରଶାନ୍ତ ବେହେରା ଭୋଟ୍ ହାର କମିବ, ଆପଣ ହିନ୍ଦୁ ଭୋଟ୍ ଡିଭିଜନ୍ ହୋଇଯିବ, ତେଣୁ ବର୍ତ୍ତମାନ ବିଜେଡ଼ି ଭୋଟ୍ ଆଉ ବିଜେପି ଭୋଟ୍ ଡିଭିଜନ୍ ହୋଇଯିବ। ମୁଁ ତ ଆଶା କରୁଛି ଯେମିତି ମହମ୍ମଦ ମୁକିମ୍ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଯିବ, ସାଲେପୁରେ କଟକ 12 ଆସନ ସୃଷ୍ଟି ହୋଇଯିବ, କିଛି କହିହେବନି, କାରଣ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଏକପାଖିଆ ଭୋଟ୍ ହୋଇଯିବ, ଯଦି ହୋଇଯିବ କିଛି କହିହେବନି, ଯିଏ ଜିତିବ 3,000-4,000 ଭୋଟ୍ ଜିତିବ, ଏମିତି ବି ହୋଇପାରେ ଯଦି ହିନ୍ଦୁ ଭୋଟ୍ ଡିଭିଜନ୍ ହେବ, ମୁସଲିମ୍ ଭୋଟ୍ ଏକାଠି ରହିବ, ଏବଂ ଅନ୍ୟ ପରିବର୍ତ୍ତନ ଯଦି ସପକ୍ଷରେ ଯୁବକ ଅନ୍ୟାନ୍ୟ ଛାତ୍ର ମହିଳାମାନେ ଯଦି ଆଗକୁ ଯାଆନ୍ତି ଭୋଟ୍ ଦିଅନ୍ତି, ତାହେଲେ ମୁଁ ଭାବୁଛି ଏଠି ଲଢ଼େଇ ହୋଇଯିବ ପ୍ରଶାନ୍ତ ବେହେରା ଭର୍ସେସ୍ ଇଞ୍ଜିନିୟର ଆକିବ ଖାଁ। ଦେଖିବେ ସୁମନ୍ତ, ଯେଉଁ ବିଜେପିର ଯିଏ ପ୍ରାର୍ଥୀ ହୋଇଛନ୍ତି ଅରିନ୍ଦମ ରାୟ, ସେ ଗୋଟେ ଜଣାଶୁଣା ଚେହେରା, ସୁପରଷ୍ଟାର, ଏବଂ ଲୋକେ ତାଙ୍କୁ ବହୁତ ଜାଣିଛନ୍ତି। ସେ ତ ଗାଁ ଗାଁ ବୁଲୁଛନ୍ତି, ଲୋକ ବଡ଼ ଭିଡ଼ ଦେଖିବାକୁ ମିଳୁଛି, ଗୋଟେ ମାହୋଲ କ୍ରିଏଟ୍ ହେଉଛି ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ସେ କ'ଣ ଲାଗୁଛି, ଅରିନ୍ଦମର ପଲା ଭାରି ପଡ଼ିବନି ଏ ଦୁଇ ଜଣଙ୍କ ଉପରେ? ଅରିନ୍ଦମ ଗୋଟିଏ ରାଜନୈତିକ ଲୋକ ନୁହନ୍ତି, ଏବଂ ଏଠି ଅରିନ୍ଦମଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନେ ମଧ୍ୟ ସାଲେପୁର ନିର୍ବାଚନ ମଣ୍ଡଳୀ ସହିତ, ଲୋକଙ୍କ ସହିତ, ୱାର୍କର୍ମାନଙ୍କ ସହିତ, ଗାଁ ସହିତ ପରିଚିତ ନାହାନ୍ତି। ଆପଣ କହିବେ ତାଙ୍କ ନେତା ଯିଏ ବୁଝୁଛନ୍ତି ଏଠି ସବୁ, ସେମାନେ ଯଦିଓ ବିଜେପିର ସମର୍ଥକ, ଦୃଢ଼ ସମର୍ଥକ, ସଂଗଠକ, କିନ୍ତୁ ସେମାନେ ଆଗରୁ ସଂଗଠନ କରିନାହାନ୍ତି। ଏଠି ପ୍ରକାଶ ବେହେରା ଉପରେ ଦାୟିତ୍ୱ ଦେଇଥିଲେ, ପ୍ରକାଶ ବେହେରା ଛାଡ଼ି ଗଲା ପରେ ପ୍ରକାଶ ବେହେରାଙ୍କ ଯେଉଁ ଦୃଢ଼ ସମର୍ଥକ ଯେଉଁମାନେ ଅଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କର ସେଠି ରାମେଶ୍ୱର ସମ୍ରାଟ କେଶରୀ ଲେଙ୍କା ସରପଞ୍ଚ ଅଛନ୍ତି, ଦୃଢ଼ ସମର୍ଥକ, ଏବଂ ପ୍ରକାଶ ବେହେରାଙ୍କ ସମର୍ଥକ ମଧ୍ୟ ଆପଣ ଦେଖନ୍ତୁ ଚମ୍ପତି ହେଉ, ମୁତାରିଫା ହେଉ, ଆପଣ ରାଜା ଯିଏ ସରପଞ୍ଚ ଅଛନ୍ତି ମୁତାରିଫାରେ, ଏବଂ ପ୍ରକାଶ ବେହେରା ବହୁତ ଦୃଢ଼ ସମର୍ଥକ, ସେମାନେ ବର୍ତ୍ତମାନ ବିଜେପିକୁ ସମର୍ଥନ, ବିଜେଡ଼ିକୁ ସମର୍ଥନ କରୁଛନ୍ତି। ତେଣୁ ବିଜେଡ଼ି ଯେଉଁକୁ ସମର୍ଥନ କରିବା ଦ୍ୱାରା ବିଜେପି ଭୋଟ୍ ଭାଗଭାଗ ହୋଇଗଲା, ପ୍ରକାଶ ବେହେରା ସମର୍ଥକ ବିଜେପି ଭୋଟ୍ ଦେବେ ନାହିଁ, ଯଦିଓ ଅଳ୍ପ କିଛି ମିଶିଛନ୍ତି, କିନ୍ତୁ ସେମାନଙ୍କ ଭୋଟ୍ କେତେ ଆସିବ ବିଜେପିକୁ ତା ନେଇକି ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷରେ ନୂତନ ଭାବରେ ପ୍ରାର୍ଥୀ ହୋଇଥିବା ଅନିନ୍ଦ ରାମ ଏପର୍ଯ୍ୟନ୍ତ ସୁଦ୍ଧା 253 ବୁଥର ଲୋକ ସହିତ ସମ୍ପର୍କ ରଖିନାହାନ୍ତି, ଗାଁକୁ ଯାଇନାହାନ୍ତି, ଖୁବ୍ କମ୍ ସମୟରେ ଟଚ୍ କରିପାରିନାହାନ୍ତି। ତେଣୁ ଲୋକଙ୍କ ତାଙ୍କୁ ଲୋକ ତାଙ୍କୁ କେତେ ଗ୍ରହଣ କରିବେ, ଯଦିଓ ମୋଦି ସପକ୍ଷରେ ହାୱାର ତଳସ୍ତରରେ ହାୱା ରହିଛି, ଯୁବକମାନେ ଛାତ୍ରମାନେ ସେମାନେ ମୋଦିକୁ ସପୋର୍ଟ କରୁଛନ୍ତି, ମହିଳାମାନେ ମଧ୍ୟ କିଛି ସପୋର୍ଟ କଲେଣି, ତେଣୁ ସେ ଭୋଟ୍ଟା କେତେ ଦୂର ପାଇବେ, ବିଜେପି କେତେ ଦୂର ତାଙ୍କୁ ଆଣିକି ବୁଥ୍ ସ୍ତରରେ ପହଞ୍ଚାଇ ପାରିବ, ତାହାକୁ ନେଇ କର୍ମୀମାନଙ୍କ ସଂଗଠନ ଦରକାର, ଶକ୍ତି ଦରକାର, ସେମାନେ ଆଣିକି ବୁଥ୍ ପାଖରେ ପହଞ୍ଚିଲେ ସେମାନେ ଭୋଟ୍ ଦେବେ, ସେଇଗୁଡ଼ାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ସେ ଆଶା କରୁଛୁ ଆମେ ସେ ପର୍ଯ୍ୟନ୍ତ ଲଢ଼େଇରେ ସେ ରହିବେ କି ନ ରହିବେ ତାହା ନିର୍ଭର କରୁଛି, ଭୋଟ୍ ଦିନ ଜଣାପଡ଼ିବ, ଫଳାଫଳ ଜଣାପଡ଼ିବ, କିନ୍ତୁ ଲଢ଼େଇ ତ୍ରିମୁଖୀ ଲଢ଼େଇ ହେଉଛି, ଏବଂ ଏଠି କିଏ କାହାର ଦୁଇଜଣ କାହା ଭିତରେ ଟକ୍କର ହେବାର, ତ୍ରିମୁଖୀ ଲଢ଼େଇ ତ ହେଉଛି, କାହା ଭିତରେ ଟକ୍କର ହେବାକୁ ଯାଉଛି ଆପଣ? ଆଶା କରୁଛି ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ି ଭିତରେ ମଧ୍ୟ ପ୍ରାୟ ପାଖାପାଖି ଲଢ଼େଇ ଚାଲିଛି, ବିଜେପି ତୃତୀୟ ସ୍ତରରେ ରହିଛି ପ୍ରାୟ।